ନୟାଗଡ଼ରେ ସ୍ଥାନୀୟ ପିଡବ୍ଲ୍ୟୁଡି ବଙ୍ଗଳା ପରିସର ମଧ୍ୟରେ କାମ୍ୟାବ ଟିଭି ପରିବର୍ତ୍ତର ପ୍ରିୟ ଏକ ବନ୍ଧୁମିଳନ ଉତ୍ସବ ପାଳିତ ହୋଇଯାଇଛି। ସଭା କାର୍ଯ୍ୟରେ କାମ୍ୟାବ ଟିଭିର ସ୍ୱତନ୍ତ୍ର ପ୍ରତିନିଧି ଅନୱର ଅଲ୍ଲୀ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଜିଲ୍ଲା ପ୍ରତିନିଧି ରବି ଦାସ ସଭା କାର୍ଯ୍ୟ ପରିଚାଳନା କରିଥିଲେ। ଉତ୍ସବରେ ମୁଖ୍ୟ ଅତିଥି ଭାବେ କାମ୍ୟାବ ଟିଭିର ନ୍ୟୁଜ୍ ଏଡିଟର ଶ୍ରୀଯୁକ୍ତ ଗୋଲକ ଦୀକ୍ଷିତ ଯୋଗଦେଇ ନ୍ୟୁଜ୍ କଲାବେଳେ ତରବର ହୋଇ ନ୍ୟୁଜ୍ ନ ଦେଇ ସବୁ ଦିଗକୁ ଭଲ ଭାବେ ତର୍ଜମା କରି ପରିବେଷଣ କରିବା ଉଚିତ, ନଚେତ ଏକତରଫା ସମ୍ବାଦ ପରିବେଷଣ କରିବା ଦ୍ୱାରା କେଉଁଠି ନା କେଉଁଠି ଭୁଲ କରିନଥିବା ଲୋକ ଦଣ୍ଡ ପାଇବାର ସମ୍ଭାବନା ରହିଥାଏ ବୋଲି ଉପସ୍ଥିତ ଜିଲ୍ଲାର ସମସ୍ତ ପ୍ରତିନିଧିମାନଙ୍କୁ ଉପଦେଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବେ ନୟାଗଡ଼ ଜିଲ୍ଲା ଡିଜିଟାଲ ମିଡିଆର ସମ୍ପାଦକ କିଶୋର ମହାପାତ୍ର ଏବଂ ନକ୍ଷତ୍ର ନ୍ୟୁଜ୍ର ଜିଲ୍ଲା ପ୍ରତିନିଧି ଦେବବ୍ରତ ନାୟକ ଯୋଗ ଦେଇଥିଲେ। ପରିଶେଷରେ ଅତିଥିମାନଙ୍କୁ ଅପହରଣ ଦେଇ ସମ୍ମାନିତ କରାଯାଇଥିଲା। ଆମେ ପ୍ରତ୍ୟେକ ଜିଲ୍ଲାରେ ବନ୍ଧୁମିଳନ କାର୍ଯ୍ୟକ୍ରମ କରୁଛୁ। ବନ୍ଧୁମିଳନ ମାନେ ଏହା ବୁଝାଉଛି ଯେ ଆମ ସାମ୍ବାଦିକମାନଙ୍କ ଭିତରେ ଆମ ସାମ୍ବାଦିକ ଏଥିରେ ଅନ୍ୟ ସାମ୍ବାଦିକମାନଙ୍କ ଭିତରେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ସାମ୍ବାଦିକତା ଚାଲୁ ଆଉ ଶୃଙ୍ଖଳିତ ହେଉ। କିଛି ନୂଆ ସାମ୍ବାଦିକ ଯେଉଁମାନେ ଜଏନ୍ କରୁଛନ୍ତି ସେମାନଙ୍କର ଦିଗ କ'ଣ ରହିବା ଦରକାର ଆଗାମୀ ଦିନରେ ତାକୁ ମଧ୍ୟ ଆମେ ସୂଚାଉଛୁ ଯେ ଏଇ ତରିକାରେ ଆପଣମାନେ ଆଗକୁ ଚାଲିଲେ ଗୋଟେ ନିର୍ଦ୍ଦିଷ୍ଟ ଶୃଙ୍ଖଳିତ ସାମ୍ବାଦିକଟି ହୋଇପାରିବେ। ଏଇ ଅନ୍ୟମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭିନ୍ନ ସୁସ୍ଥ ସାମ୍ବାଦିକତା ତିଆରି କରିବାରେ କାମ୍ୟାବ ଟିଭି ବିଶ୍ୱାସ କରେ ଆଉ ସେଥିପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ସେଥିପାଇଁ ଆମେ ମଧ୍ୟ ଯେଉଁ ନୂଆ ସାମ୍ବାଦିକ ବନ୍ଧୁମାନେ ଆମ ସହ ଯୋଡ଼ିଛନ୍ତି ତାକୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ। ବ୍ୟୁରୋ ରିପୋର୍ଟ କାମ୍ୟାବ ଟିଭି।